ଆପଣଙ୍କ ନାଁ ହ୍ୟାଲୋ। କୁହନ୍ତୁ, ଆପଣ ପ୍ରଥମେ ନାଁ କୁହନ୍ତୁ, କୋଉଠୁ କହୁଥିଲେ କୁହନ୍ତୁ, ତାପରେ ଆମେ କଥା। ହଁ ସାର୍, ଶ୍ରବଣ କୁମାର ପାଣିଗ୍ରାହୀ ବୌଦ୍ଧରୁ କହୁଥିଲି। ବହୁତ ଆଜ୍ଞା, ବହୁତ ବହୁତ ଦୃଷ୍ଟି। ଏବେ କୁହନ୍ତୁ। ହଁ ସାର୍, ମୁଁ କହୁଥିଲି ଯୋଉ ଗ୍ରାମ ପଞ୍ଚାୟତରେ ଯୋଉ ସରପଞ୍ଚ ଯୋଉ ପାୱାରଟା ଅଛି, ମୋ ଘର ଏଜୁକେସନ ସିଷ୍ଟମ ତାର କେତେ ପାୱାର ଅଛି ବା ଅଲଗା ସବୁ ଫିଲ୍ଡରେ କେତେ କ'ଣ କାମ ଅଛି, ଗୋଟେ ସେମାନେ କରୁନାହାନ୍ତି ମୋ ଜାଣିବା। ଆଚ୍ଛା, ଆପଣ ବେସିକାଲି ଜାଣିବାକୁ ଚାହୁଁଛନ୍ତି ଯେ ସରପଞ୍ଚର କ୍ଷମତା କ'ଣ, ସରପଞ୍ଚ ହଁ ପଞ୍ଚାୟତରେ କ'ଣ କରିବ ବା କି କାମ ପ୍ରକାର କାମ କରିପାରେ। କରିବ, ତ ଆପଣ ଏଇ ବିଷୟରେ ହଁ ଅଧିକ ଜାଣିବାକୁ ଚାହୁଁଛନ୍ତି ନା କି? ଯୋଉଟା କି ସେମାନେ ଯୋଉଟା ସେମାନେ କରୁନାହାନ୍ତି। ଦେଖନ୍ତୁ, ବହୁତ କାମ ବହୁତ ଅଛି ସରପଞ୍ଚର କରିବା ପାଇଁ, ତେଣୁ ପଞ୍ଚାୟତରେ ବହୁତ କାମ ସେ କରିପାରିବ, କାରଣ ପଞ୍ଚାୟତର ସେ ମୁଖ୍ୟ, ଗ୍ରାମ ସଭାର ମୁଖ୍ୟ। ଓଡ଼ିଶାର ଯେଉଁ ପଞ୍ଚାୟତ ଅଧିନିୟମ ଅଛି ବା ପଞ୍ଚାୟତ ଆକ୍ଟ ଅଛି, ସେଥିରେ ସରପଞ୍ଚକୁ ଆର୍ଥିକ କ୍ଷମତା ଦିଆଯାଇଛି, ଯେଉଁଠି ଅଲଗା କୌଣସି ଇଲେକ୍ଟେଡ଼ ବଡ଼ି ବା ଯେଉଁମାନେ ନିର୍ବାଚିତ ସଭ୍ୟ ଅଛନ୍ତି ସେମାନଙ୍କୁ ଆର୍ଥିକ କ୍ଷମତା କେଉଁଠି ଦିଆଯାଏ ନାହିଁ, କେବଳ ସରପଞ୍ଚକୁ ହିଁ ପଞ୍ଚାୟତର ଆର୍ଥିକ କ୍ଷମତା ଦିଆଯାଇଛି। ପଞ୍ଚାୟତର ଚେକ୍ ସାଇନ୍ କରିବା, ବିଲ୍ ଭାଉଚର୍ ଉପରେ ସାଇନ୍ କରିବା, ତାକୁ ସେହିସବୁ କ୍ଷମତା କେବଳ ପଞ୍ଚାୟତରେ ସରପଞ୍ଚକୁ ଦିଆଯାଇଛି। ସରପଞ୍ଚକୁ ଛାଡ଼ି ଆମେ ଯେତେବେଳେ ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ କିମ୍ବା ଗୋଟେ MLA MP ଏମାନଙ୍କୁ ନିଯୁକ୍ତି କରୁଛୁ, ଆମେ ନିର୍ବାଚିତ କରୁଛନ୍ତି, ସେମାନଙ୍କୁ ଏ ପ୍ରକାର ଆର୍ଥିକ କ୍ଷମତା ଦିଆଯାଏ ନାହିଁ। ପ୍ରଥମ କଥା, 1964 ମସିହାରେ ଯେଉଁ ପଞ୍ଚାୟତ ଆକ୍ଟ ଆସିଥିଲା, ସେଇ ଆକ୍ଟ ଅନୁସାରେ ପଞ୍ଚାୟତର ଭୂମିକା କ'ଣ, ପଞ୍ଚାୟତରେ କ'ଣ କ'ଣ କାମ ହେଇପାରିବ, ସରପଞ୍ଚକୁ କି ପ୍ରକାର କ୍ଷମତା ଦିଆଯାଇଛି, ୱାର୍ଡ ମେମ୍ବରକୁ କି କ୍ଷମତା ଦିଆଯାଇଛି, ତେଣୁ ଏ ପ୍ରକାର ଗୋଟେ ଗାଇଡ଼ଲାଇନ୍ ଥିଲା। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ଯେ ସେ ଯେଉଁ ଗାଇଡ଼ଲାଇନ୍ କ'ଣ ଆସିଥିଲା, ଆପଣ ଏଟା ନେଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, ଆପଣ ଦେଖିପାରୁଛନ୍ତି ତ, ବୁଝିପାରିଲେ କି? ଇଏ ହେଉଛି ଓଡ଼ିଶା ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆକ୍ଟ 1964, ବୁଝିପାରିଲେ? ତେଣୁ ଏଥିରେ ମୁଁ ଆପଣଙ୍କୁ ଏଟା ହ୍ୱାଟ୍ସଆପ୍ କରିଦେବି ଆପଣଙ୍କ ନମ୍ବରରୁ, ଆପଣ ଭଲ ଭାବରେ ଦେଖିବେ, ଭଲ ଭାବରେ ପଢ଼ିବେ ଏଇ ଯେଉଁ ଅଧିନିୟମ ଆଜ୍ଞା ଅଛି, ବୁଝିପାରିଲେ? ଏଇ ଯେଉଁ ଜାଗାରେ ଦେଖନ୍ତୁ, ଏଇ ଯେଉଁ ଆଜ୍ଞା ଜାଗାକୁ ଆମେ ଆଜ୍ଞା ଯଦି ଯିବା ଧୀରେ ଧୀରେ ଗଲେ, ଦେଖନ୍ତୁ ଏଇ ଜାଗାରେ କନଷ୍ଟିଚ୍ୟୁସନ୍ ଅଫ୍ ଗ୍ରାମ ପଞ୍ଚାୟତ, ବୁଝିପାରିଲେ କି? ତାପରେ ତା ତଳକୁ ଆସନ୍ତୁ, ଚାପ୍ଟର ଯୋଉ 4 ଅଛି IV, ଦେଖନ୍ତୁ ଆଜ୍ଞା ସେ ଜାଗାରେ କ୍ଲିଅରଲି ମେନସନ୍ ଅଛି, ଆଜ୍ଞା ଅଫିସ୍ ଅଫ୍ ଦି ମେମ୍ବର୍ସ, ଯୋଉମାନେ ୱାର୍ଡ ମେମ୍ବର ରହିଲେ, ସରପଞ୍ଚ ଆଣ୍ଡ ନାୟକ ସରପଞ୍ଚ, ଆଜ୍ଞା ସେମାନଙ୍କର ଭୂମିକା କ'ଣ କରିପାରିବେ। ତାପରେ ଦେଖନ୍ତୁ, ଟର୍ମ ଅଫ୍ ଅଫିସ୍ ମେମ୍ବର ଅଫ୍ ଗ୍ରାମ ପଞ୍ଚାୟତ, ଇନ୍ସିଡେଣ୍ଟ ଅଫ୍ ଅଫିସ୍, ପାୱାର୍ସ ଆଣ୍ଡ ଡ୍ୟୁଟିଜ୍ ଆଣ୍ଡ ଫଙ୍କସନ୍ ଅଫ୍ ସରପଞ୍ଚ, 19 ନମ୍ବର ଯୋଉ ସିରିଏଲ୍ ଅଛି, ଆଜ୍ଞା କ୍ଲିଅରଲି ମେନସନ୍ କରିଛନ୍ତି ସେ ଆଇନରେ ଯେ ସରପଞ୍ଚର କ୍ଷମତା କ'ଣ, ତାର କର୍ତ୍ତବ୍ୟ କ'ଣ, ତାର କାମ କ'ଣ, ବୁଝିପାରିଲେ କି? ପାୱାର୍ସ ଡ୍ୟୁଟିଜ୍ ଆଣ୍ଡ ଫଙ୍କସନ୍ ଅଫ୍ ସରପଞ୍ଚ କ୍ଲିଅରଲି ଲେଖାଯାଇଛି, 19A 19(2) ABCD କରି ସବୁ ଲେଖାଯାଇଛି, ବୁଝିପାରିଲେ? ତେଣୁ ଏ ଜାଗାରେ ପଞ୍ଚାୟତକୁ ସରପଞ୍ଚ କୁହାଯାଇଛି, ସିଏ ହେଉଛି ପଞ୍ଚାୟତର ଯେଉଁ କାମ ହବ ତାର ଏଜୁକେସନ୍ କରିବ, କିଏ ସରପଞ୍ଚ କରିବ, କ୍ଲିଅର ହେଲେ? ସିଏ ଗ୍ରାମ ସଭା ମିଟିଂ କି ଡାକିବ, ପଞ୍ଚାୟତର ଯେଉଁ ଗ୍ରାମ ସଭା ମିଟିଂ ହବ ସେ ଗ୍ରାମ ସଭା ମିଟିଂକୁ ସରପଞ୍ଚ ଡାକିବ ବା ନୋଟିସ୍ ମାଧ୍ୟମରେ ସେ ଯେଉଁ ଗ୍ରାମ ପଞ୍ଚାୟତ ମିଟିଂକୁ ସେ ଆହ୍ୱାନ କରିବ, କ୍ଲିଅର ହେଲେ? ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମ ସଭା ହବ ସେଥିରେ ସେ ସଭାପତିତ୍ୱ କରିବ, ବୁଝିପାରିଲେ କି? ଗ୍ରାମ ସଭା ପ୍ରୋସିଡିଂ ଯେଉଁ ସଭାପତି କରିବ ସେ ପ୍ରୋସିଡିଂ, ଗ୍ରାମ ପଞ୍ଚାୟତର ଯେଉଁ ପ୍ରୋସିଡିଂ ତାର ଦସ୍ତଖତରେ ହିଁ ପାସ୍ ହବ, ବୁଝିପାରିଲେ କି? କିନ୍ତୁ ସେ ଗ୍ରାମ ସଭାର ଯେଉଁ ପ୍ରୋସିଡିଂ ହବ ସେଥିରେ ଅନ୍ୟ ମେମ୍ବର ମାନେ ରହିବେ, ସର୍ବାଧିକ ଭୋଟରେ ବା ଆପଣ ଯେହେତୁ କହିପାରନ୍ତି ଅଧାରୁ ଅଧିକ ଯୋଉ ଆମେ ଯୋଉ କହୁଛୁ ବହୁମତରେ ସିଏ ପାସ୍ ହବ, ସେ ପ୍ରୋସିଡିଂ ସେ ଦସ୍ତଖତ କରିବ ଯିଏ ପ୍ରୋସିଡିଂ ଠିକ୍ ଅଛି ବୋଲି, ବୁଝିପାରିଲେ କି? ଯଦି ଗ୍ରାମ ପଞ୍ଚାୟତରେ ଯୋଉ ବା ଗ୍ରାମ ସଭାରେ ଯୋଉ ନିଷ୍ପତ୍ତି ନିଆଯାଉଛି, ଧରନ୍ତୁ ଆମେ ପଞ୍ଚାୟତରେ ଗ୍ରାମ ସଭା ହେଲା, ଗ୍ରାମ ସଭାରେ ନିଷ୍ପତ୍ତି ନିଆଗଲା ଯେ ଆମେ ଏଇ ରାସ୍ତାଟା କରିବା, କିଛି ଲୋକ ମତ ଦେଇପାରନ୍ତି ଗ୍ରାମ ସଭାରେ ଏଇ ରାସ୍ତା କରିବା, କିଛି ଲୋକ ମତ ମଧ୍ୟ ନ ଦେଇପାରନ୍ତି ଯେ ଏ ରାସ୍ତା କରିବା ନାହିଁ ବୋଲି, ହେଲା? ଯଦି ଏମିତି ପରିସ୍ଥିତି ଉପୁଜୁଛି, ଧରନ୍ତୁ ଗୋଟେ ପ୍ରୋସିଡିଂ ପାସ୍ ହଉଛି, ସେଠି ଲେଖାଯାଇଛି ଯେ ହଁ ଏଇ ରାସ୍ତାଟା ଆମେ କରିବା, ସମସ୍ତେ କହିଲେ ହଁ କରିବା, ତେଣୁ ପାସ୍ ହେଇଗଲା। ଯଦି ଆଦେହରେ କିଛି ଲୋକ କହୁଛନ୍ତି ହଁ କରିବା, କିଛି ଲୋକ କହୁଛନ୍ତି ନା କରିବା ନାହିଁ, ବୁଝିପାରିଲେ? ଆଜ୍ଞା, ତ ସେ ଜାଗାରେ କ'ଣ ହବ ଯେ ସରପଞ୍ଚ ତାକୁ ଭୋଟ କରିବେ, ଆଜ୍ଞା, ଯୋଉଠି ଭୋଟ ଅଧିକ ହବ ସେଇଟାକୁ ପାସ୍ କରାହବ, ଯଦି ସମସ୍ତେ କହିଲେ ହଁ କରିବା, ହଁ ପାସ୍ କରିଦେବେ। ଆଜ୍ଞା
ତେଣୁ ସେଇଟା ହବ ଆଇନରେ ରହିବ ଯେ ହଁ କରିବା ବୋଲି, ଆଉ ଯଦି କିଛି ଅଧାରୁ ଅଧିକ ଲୋକ କରି ନା କରିବା ନାହିଁ ତେ ସେ ଜାଗାରେ ସେଟା ହବ ନାହିଁ। ଯଦି ସେ ଜାଗାରେ ଟାଏ ହେଇଯାଉଛି, ଧରନ୍ତୁ ଅଧା ଲୋକ କହିଲେ, ତୋର ଗ୍ରାମସଭାରେ 500 ଲୋକ ଅଛନ୍ତି, 250 ଲୋକ କହୁଛନ୍ତି ଯେ କରିବା ନାହିଁ, ଆଉ 250 ଲୋକ କହୁଛନ୍ତି ହଁ କରିବା, ସେଠୁ ଏଠି କ'ଣ ହେଲା ଯେ ଟାଏ ହେଇଗଲା, କୌଣସି ପକ୍ଷକୁ ଗଲା ନାହିଁ ଭୋଟ। ତେଣୁ ସରପଞ୍ଚ ସେଠି ନିଜସ୍ୱ ଭୋଟ ଦେଇପାରିବେ, ନିଜେ କହିବେ ଯେ ଏଇଟା ମୁଁ ମୋ ଭୋଟ ଦଉଛି, ସେ ଜାଗାରେ ସରପଞ୍ଚ ନିଜେ ଭୋଟ ଦେଇପାରିବେ। ଏଇଟା ଗୋଟେ ବଡ ଜିନିଷ, ବୁଝିପାରିଲେ କି? ତେଣୁ ପଞ୍ଚାୟତର ଯୋଉ ଗ୍ରାମସଭା ହବ, ଗ୍ରାମସଭାକୁ ପଞ୍ଚାୟତର ଗ୍ରାମସଭାକୁ ସରପଞ୍ଚ ଆହ୍ୱାନ କରିବେ, ସେଥିରେ ସଭାପତିତ୍ୱ କରିବେ। ତାକୁ ଛାଡ଼ି ମଧ୍ୟ ପଞ୍ଚାୟତର ଗୋଟେ ମାସିକ ବୈଠକ ହୁଏ। ତେଣୁ ଆପଣ ପ୍ରଥମେ ଏ ବିଷୟରେ ଲୋକଙ୍କୁ ଆୱାର କରାନ୍ତୁ ବା ସଚେତନ କରାନ୍ତୁ ଯେ ପ୍ରତ୍ୟେକ ପଞ୍ଚାୟତରେ, ପଞ୍ଚାୟତରେ ଗୋଟେ ଗ୍ରାମସଭା ହୁଏ, ଗ୍ରାମସଭାର ସଭ୍ୟମାନେ କିଏ ନା ପଞ୍ଚାୟତର ଯେତିକ ଭୋଟର ସେମାନେ ଅଛନ୍ତି ପଞ୍ଚାୟତର ଗ୍ରାମସଭା ବୈଠକର ସଭ୍ୟ, ଯେତେ ଭୋଟର ଅଛନ୍ତି, ଯିଏ ସରପଞ୍ଚକୁ ଭୋଟ ଦେଇଛି ପଞ୍ଚାୟତରେ, ଯାହାର ଭୋଟ ଦେବାର କ୍ଷମତା ଅଛି, ବା ଯିଏ ନାଗରିକ ବା ଯାହାକୁ ଯାହାର ବୟସ 18 ବର୍ଷରୁ ଅଧିକ, ସିଏ ହଉଛି ଗ୍ରାମସଭାର ମେମ୍ବର, ବୁଝିପାରିଲେ କି? ପଞ୍ଚାୟତର ସମସ୍ତ କାମ ପଞ୍ଚାୟତର ସେମାନେ ତାଥିରେ ପାର୍ଟିସିପେଟ କରିବେ। ସେମାନଙ୍କର କାମ କ'ଣ? ସେମାନଙ୍କର କାମ ହଉଛି ଯେ ପଞ୍ଚାୟତରେ ହଉଥିବା ସମସ୍ତ ନିଷ୍ପତ୍ତିରେ ସେମାନେ ଭାଗିଦାର। କୋଉମାନେ? ପଞ୍ଚାୟତର ଲୋକମାନେ। ସରପଞ୍ଚ ନିଜ ଇଚ୍ଛା ଅନୁସାରେ କୌଣସି ରାସ୍ତା କାମକୁ କରିପାରିବ ନାହିଁ, ନିଜ ଇଚ୍ଛା ଅନୁସାରେ କିଛି ବିଲ୍ ଭାଉଚର ଦସ୍ତଖତ କରିପାରିବ ନାହିଁ, ନିଜ ଇଚ୍ଛା ଅନୁସାରେ କୌଣସି କାମ କରିବନି ଯେ ଏଇଟା କରିବା ବୋଲି, ତାର ନିଜସ୍ୱ କିଛି ମତାମତ ସେ ଜାଗାରେ ନାହିଁ। ସମସ୍ତ ନିଷ୍ପତ୍ତି ହଉଛି ଗ୍ରାମସଭା ବାଲାଙ୍କର, ମାନେ ଗ୍ରାମର ପଞ୍ଚାୟତର ଯୋଉମାନେ ଅଧିବାସୀ ଅଛନ୍ତି ସେମାନେ, ସିଏ କେବଳ ସେଠି ସଭାପତିତ୍ୱ କରିବେ, ବୁଝିପାରିଲେ କି? ଯେମିତି ଗୋଟେ ମିଟିଂ ହୁଏ, ମିଟିଂରେ ଯେଉଁ ସଭାପତି ରହିବ ବା ସଭାକୁ ପରିଚାଳନା କରିବେ, ତାଙ୍କ ଦାୟିତ୍ୱ ସଭାକୁ ପରିଚାଳନା କରିବେ। ଯଦି ଲୋକମାନେ କହିଲେ ଯେ ଏଇ ରାସ୍ତା କରିବା ବା ଏଇ ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା, ଏଇ ଲୋକ ଆବାସ ଯୋଜନା ଦବା ବା ଏଇ ଲୋକଙ୍କୁ ଭତ୍ତା ଦବା, ସମସ୍ତ ନିଷ୍ପତ୍ତି ଗ୍ରାମସଭାର ବୈଠକରେ ପାସ୍ ହବ ଆଉ ବହୁମତରେ ପାସ୍ ହବ, ବୁଝିପାରିଲେ କି? ସେଇ ଯୋଉ ବହୁମତରେ ପାସ୍ ହବ ସେ ଗ୍ରାମସଭା ଖାତାରେ ଲେଖା ହବ, ଗ୍ରାମସଭା ଖାତାରେ ଗ୍ରାମସଭାର ସମସ୍ତ ଉପସ୍ଥିତ ସଭ୍ୟ ସେମାନେ ଦସ୍ତଖତ କରିବେ, ଆଉ ଶେଷରେ ସରପଞ୍ଚ ସ୍ୱାକ୍ଷର କରିବେ ଯେ ହଁ ଏଇଟାକୁ ସର୍ବସମ୍ମତି କ୍ରମେ ଏଇ ଯୋଉ ନିଷ୍ପତ୍ତି ଗୁଡ଼ିକ ପାସ୍ କରାଗଲା। ଏଇଟା ହଉଛି ସରପଞ୍ଚଙ୍କର ମୁଖ୍ୟ ଭୂମିକା। ତେଣୁ ସରପଞ୍ଚ ଗ୍ରାମସଭାକୁ ଆହ୍ୱାନ କରିବା ପୂର୍ବରୁ ପଞ୍ଚାୟତରୁ 15 ଦିନ ପୂର୍ବରୁ ନୋଟିସ୍ ବୁଲେଇବେ, ଆଉ ସେ ନୋଟିସ୍ର ଗୋଟେ କପି କୋଉଠି ଲଗେଇବେ? ସ୍କୁଲ କାନ୍ଥରେ ଲଗେଇବେ, ପଞ୍ଚାୟତ ଅଫିସ କାନ୍ଥରେ ଲଗେଇବେ, ଅଙ୍ଗନବାଡ଼ି କାନ୍ଥରେ ଲଗେଇବେ, ଯୋଉଠି କୋଠ ଘର ଅଛି ବା ଯେକୌଣସି ଜାଗାରେ ଆପଣ ସର୍ବସାଧାରଣ ସ୍ଥାନ ଅଛି, କ୍ଲବ ଘର ଅଛି, ସେ ଜାଗାରେ ଗୋଟିଏ ଗୋଟିଏ କପି କାନ୍ଥରେ ଲଗାଯିବ, ବା ଯୋଉଠି ଛକ ବଜାର ଅଛି ଯୋଉ ଜାଗାରେ ଲୋକ ବେଶୀ ଏକତ୍ରିତ ହଉଛନ୍ତି ସେ ଜାଗାରେ ମଧ୍ୟ ତାର ଗୋଟେ କପି ଲାଗିବ, ନୋଟିସ୍ର କପି। ଆଉ ନୋଟିସ୍ରେ ପୁରା କ୍ଲିଅରଲି ମେନ୍ସନ୍ ହେଇଥିବ ଯେ ଗ୍ରାମସଭା ବୈଠକ ଅମକ ତାରିଖ ଦିନ ଅମୁକ ବେଳେ ଅମୁକ ସ୍ଥାନରେ, କେତେ ତାରିଖ, ସ୍ଥାନ କୋଉଠି ବା କୋଉ ସମୟରେ ହବ ସେଥିରେ କ୍ଲିଅର ଲେଖା ହେଇଥିବ। ଆଉ ତାର କମ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନେ ସେଇଦିନ ସେଇ ସମୟରେ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚିବେ ଗ୍ରାମସଭାରେ ଭାଗ ନେବା ପାଇଁ, ବୁଝିପାରିଲେ କି? ତା ଛଡ଼ା ଯଦି ଆବଶ୍ୟକ ପଡ଼େ ସେମାନେ ମାଇକ୍ରେ ଡାକିପାରିବେ, ମାଇକ୍ରେ ଆନାଉନ୍ସ କରିପାରିବେ, କିମ୍ବା ଡୁଙ୍ଗୁରା ଦେଇ ମଧ୍ୟ ପ୍ରଚାର କରିପାରିବେ ଗ୍ରାମସଭା ବୈଠକରେ। ସମ୍ପୂର୍ଣ୍ଣ ଭାବରେ ଗ୍ରାମ ପଞ୍ଚାୟତର ବୈଠକ ଯୋଉ ଅଛି ଆପଣଙ୍କୁ ପଠେଇଦେବି, ସେଥିରେ ଗ୍ରାମ ପଞ୍ଚାୟତର ନୋଟିସ୍ କେମିତି ବୁଲାଯିବ, କେଉଁ କେଉଁ ମାଧ୍ୟମରେ ବୁଲାଯିବ, ମୋର ଗୋଟେ ଭିଡ଼ିଓ ଅଛି ଗ୍ରାମସଭା ଉପରେ, ମୁଁ 2ଟା ଭିଡ଼ିଓ ଅପଲୋଡ଼ କରି ତାକୁ ଦେଖନ୍ତୁ, ପୁରା ଭିଡ଼ିଓ କେମିତି ଗ୍ରାମସଭା ହେଉଛି, ଲୋକମାନେ ବସୁଛନ୍ତି, ନିଷ୍ପତ୍ତି କେମିତି ନିଆଯାଉଛି, ଏ ବିଷୟରେ ପୁରା କ୍ଲିଅରଲି ଲେଖା ଅଛି, ହେଲା? ମୁଁ ସେ ଭିଡ଼ିଓ ଲିଙ୍କ ଦେଇଦେବି, ତାକୁ ମଧ୍ୟ ଦେଖନ୍ତୁ, ବୁଝିପାରିଲେ କି? ପଞ୍ଚାୟତର ଯେତେ ଉନ୍ନତିମୂଳକ କାମ ହବ, ବୁଝିପାରିଲେ କି, ସବୁ ଉନ୍ନତିମୂଳକ କାମକୁ ଗ୍ରାମ ସଭା ମାଧ୍ୟମରେ ଅନୁମୋଦିତ କରାଯିବ, ଆଉ ଏହାକୁ ଏନସିଓର କରିବେ ସରପଞ୍ଚ, ସେଗୁଡ଼ା ଗ୍ରାମସଭାରେ ଅନୁମୋଦିତ ହେଉ ବୋଲି। କ୍ଲିଅର ହେଲେ? ଗ୍ରାମସଭା ମାଣ୍ଡାଟୋରୀ ପ୍ରତ୍ୟେକ ବର୍ଷ 4 ଥର ହବା ଦରକାର, ମେ 1, ବୁଝିପାରିଲେ କି, ଅକ୍ଟୋବର 2, ଜାନୁଆରୀ 26, ଅଗଷ୍ଟ 15, ଏଇ ଯୋଉ 4 ଦିନ ହବ, ତାକୁ ଛାଡ଼ିକି କଲେକ୍ଟର ସ୍ପେଶାଲ ଗ୍ରାମସଭା ଡକେଇ ପାରିବେ, ତା ଦେହରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ, ସେ ଡାକିପାରିବେ। କ୍ଲିଅର ହେଲେ? ତାକୁ ବାଦ ଦେଇକି ଯଦି ସରପଞ୍ଚ ଚାହିଁବେ ସ୍ପେଶାଲ ଗ୍ରାମସଭା ମଧ୍ୟ ଡକେଇ ପାରିବେ, ତାକୁ ବାଦ ଦେଇକି ଯଦି ପଞ୍ଚାୟତର ଲୋକମାନେ ଚାହାନ୍ତି
ବୁଝିପାରିଲେ କି? ଆଗତୁରା ନୋଟିସ ନାହିଁ କି ସ୍ପେଶାଲ ଗ୍ରାମସଭା ମଧ୍ୟ ଡକେଇ ପାରିବେ, ଏ କ୍ଷମତା ମଧ୍ୟ ପଞ୍ଚାୟତର ଲୋକମାନଙ୍କର ଅଛି। ଆଜ୍ଞା ଯଦି ସରପଞ୍ଚ ନ ଡାକୁଛନ୍ତି ତେବେ ସିଏ ମଧ୍ୟ ଡାକି ପାରିବେ। ଆଜ୍ଞା ହଁ, ତାକୁ ଛାଡ଼ିକି ପଞ୍ଚାୟତର ଯୋଉ ବିଲ୍ ଭାଉଚର ଅଛି ତାକୁ ମଧ୍ୟ ସେ ଦସ୍ତଖତ କରିବେ, ତାକୁ ତାକୁ ପାସ୍ କରିବେ। ଯୋଉ ଉନ୍ନତିମୂଳକ କାମ ହେଉଛି ତାର ପାଉଣା ଦେବା ପାଇଁ ବା ଯଦି କିଛି ମେଟେରିଆଲ କିଣା ହେଉଛି ବା ଯାହା ଆବଶ୍ୟକ ସାମଗ୍ରୀ ହେଉଛି କିଣାକିଣି ହେଉଛି ତାକୁ ମଧ୍ୟ ଚେକ୍ ଦସ୍ତଖତ କରିବେ, ତାକୁ ମଧ୍ୟ ପାସ୍ କରିବେ। ବୁଝିପାରିଲେ କି? ଧରନ୍ତୁ ଏନଆରଜିଏସ୍ କାମ ହେଉଛି ବା ଯାହା ହେଉଛି ଆପଣଙ୍କ ପଞ୍ଚାୟତରେ ସବୁ ଗ୍ରାମସଭାରେ ପାସ୍ ହେବ ପ୍ରୋଜେକ୍ଟ। ଆଉ ଆଉ ଗୋଟେ ବଡ କଥା ହେଉଛି ସରପଞ୍ଚ ପଞ୍ଚାୟତରୁ ହିସାବ ଦେବେ। ପଞ୍ଚାୟତର ଲୋକମାନେ ବର୍ଷରେ 2 ଥର ସାମାଜିକ ସମୀକ୍ଷା ହେବ ବା ସୋସିଆଲ ଅଡିଟ୍ ହେବ, ଯୋଉଠି ପଞ୍ଚାୟତର ଗ୍ରାମସଭା ଡାକିବ ପଞ୍ଚାୟତ ବା ସରପଞ୍ଚ ଡାକିବେ, ସେଠି ପଞ୍ଚାୟତରେ ସେ ବିଗତ 6 ମାସ ଭିତରେ ହେଇଥିବା ଖର୍ଚ୍ଚ, ଧରନ୍ତୁ ଗୋଟିଏ ପ୍ରକଳ୍ପ ପାଇଁ 20 ଟଙ୍କା ଆସିଛି ବା 10 ଲକ୍ଷ ଆସିଛି, ସେ 10 ଲକ୍ଷ ଟଙ୍କାରୁ କେତେ ଖର୍ଚ୍ଚ ହେଇଛି, କାମର କେତେ ଅଗ୍ରଗତି ହେଇଛି, ଆର ହିସାବ ସରପଞ୍ଚ ଦେବେ ପଞ୍ଚାୟତ ଲୋକମାନଙ୍କୁ। ତେଣୁ ଇଏ କ୍ଷମତା ମଧ୍ୟ ସରପଞ୍ଚଙ୍କର ଅଛି ବା ଏ ଦାୟିତ୍ୱ କହିପାରିବେ, ଏ ଦାୟିତ୍ୱ ମଧ୍ୟ ସରପଞ୍ଚଙ୍କର ଅଛି। ହେଲା, ହଁ, ଏବେ ଦେଖନ୍ତୁ ପଞ୍ଚାୟତର ଯୋଉ ରେକର୍ଡ ଅଛି, ଯୋଉ କାଗଜପତ୍ର ଅଛି, ଯୋଉ ଡକ୍ୟୁମେଣ୍ଟ ଅଛି, ତାକୁ ସୁରକ୍ଷିତ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମଧ୍ୟ ତାଙ୍କର। ଏଇ ଗୋଟେ ସି ପଏଣ୍ଟରେ ଲେଖାଯାଇଛି, ପଞ୍ଚାୟତର ଯେତେ ରେକର୍ଡ ଅଛି ସବୁର ସୁରକ୍ଷା କରିବା ଦାୟିତ୍ୱ ତାଙ୍କର ରେସ୍ପନ୍ସିବିଲ। ବୁଝିପାରିଲେ କି? ପଞ୍ଚାୟତର କେମିତି ଶୃଙ୍ଖଳାରେ କାମ ହବ ତାର ଦାୟିତ୍ୱ ମଧ୍ୟ ତାକୁ ଦିଆଯାଇଛି, ସେ ତାକୁ ମଧ୍ୟ ସେ କରିବେ। ମୁଁ ଆପଣ ପଞ୍ଚାୟତର ଯୋଉ ଅଛି ଗାଇଡ଼ଲାଇନ ଅଛି, ଯୋଉ ଆକ୍ଟ ଅଛି, ମୁଁ ତାର PDF କପି ଆପଣଙ୍କୁ ପଠାଇ ଦେଉଛି, ଆପଣ ତାକୁ ଦେଖନ୍ତୁ। ମୋ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ସେୟାର କରିଦେଉଛି, ତାକୁ ମଧ୍ୟ ଦେଖନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ ଥାଏ ଆମେ ପରେ କଥାବାର୍ତ୍ତା ହେବା, କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ଆଭେଲେବୁଲ ଅଛି, ଅନଲାଇନ୍ରେ ଆଭେଲେବୁଲ ଅଛି, ମୋତେ ହ୍ୱାଟ୍ସଆପ୍ ମେସେଜରେ କଥାବାର୍ତ୍ତା ହେଇଯିବ।